ବଞ୍ଚାଇ ପାରିଲାନି ମୋ ଚିକିତ୍ସା, ଆଖି ବୁଝିଲେ ଅଭିଷେକ। ଜୀବନ ଯୁଦ୍ଧରେ ହାରିଗଲେ ଭଦ୍ରକର ଅଭିଷେକ ମହାପାତ୍ର। ଅଭିଷେକ କରୋନାରେ ଗୁରୁତ୍ୱ ହୋଇ ମାସାଧିକ କାଳ ହେଲା କୋଲକାତାର ଇକୋମ ଚିକିତ୍ସାଧୀନ ଥିଲେ। ଗତ ରାତି ପ୍ରାୟ 10:45 ଅଭିଷେକଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ମାମୁଁ ପୁଅ ଭାଇ ରୋଶନ ମହାନ୍ତି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର ଓମାନରେ ସିଭିଲ ଇଞ୍ଜିନିୟରିଂ ଭାବେ କାର୍ଯ୍ୟ କରନ୍ତି। ସେ ବାପା ମାଙ୍କର ଏକମାତ୍ର ପୁଅ। ବାହା ହେବା ପାଇଁ 25 ତାରିଖରେ ହିଁ ଘରକୁ ଆସିଥିଲେ। May 5 ତାଙ୍କୁ ହାତକୁ 2 ହୋଇଥିବା ଅଭିଷେକ ବିବାହର 8 ପରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା। କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ସତ୍ତ୍ୱେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 23 ICUରେ ଚିକିତ୍ସିତ ହେବା ପରେ ବି ତାଙ୍କର ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଇକ୍ମୁ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ କହିଥିଲେ ଡାକ୍ତର। ମାତ୍ର ଇକ୍ମୁ ଚିକିତ୍ସାରେ ବାଧକ ସାଜିଥିଲା ଅର୍ଥ। ତେଣୁ ପତ୍ନୀ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ଅଭିଷେକଙ୍କ ପାଇଁ ସୋସିଆଲ ମିଡ଼ିଆରେ ସେଭ୍ ଅଭିଷେକ କ୍ୟାମ୍ପେନିଂ କରାଯାଉଥିଲା ବେଳେ ବିଭିନ୍ନ ଆଡ଼ୁ ମଧ୍ୟ ସହାୟତାର ସୁଅ ଛୁଟିଥିଲା। ଚିକିତ୍ସା ପାଇଁ ମଧ୍ୟ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଥିଲା। ଏୟାରଲିଫ୍ଟ ପାଇଁ ତାଙ୍କୁ ଦରକାର ପାଖାପାଖି 30 ଲକ୍ଷ ଦରକାର ଥିଲା। ପରିବାର ଏତେ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ ହୋଇ ସହାୟତା ପାଇଁ ନିବେଦନ କରିଥିଲେ। ଏହାପରେ ତାଙ୍କୁ June 9 ଏୟାରଲିଫ୍ଟ କରାଯାଇ ତାଙ୍କୁ କୋଲକାତା ନିଆଯାଇଥିଲା। ସେଠାରେ ପ୍ରାୟ 3 ଧରି ଚିକିତ୍ସିତ ହେବା ସତ୍ତ୍ୱେ ଗତକାଲି ରାତିରେ ହିଁ ଆଖି ବୁଝିଛନ୍ତି ବା ଆମେ କହିପାରିବା ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଷେକ। ବିବାହର ଆମେ କହିପାରିବା ଟୋଟାଲ ଯଦି ଆମେ ମିଶାଇବା ବାହାଘରର 8 ଅସୁସ୍ଥ ହେଲେ ଟୋଟାଲକୁ ଆମେ କହିପାରିବା 33 ବିବାହରେ ବିଚ୍ଛେଦ ହୋଇଛି ବର୍ତ୍ତମାନ ଆଉ ନାହାନ୍ତି ଅଭିଷେକ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଯେତେବେଳେ ଅଭିଷେକ ଯାଇଥିଲେ ପୁରା ସାରା ରାଜ୍ୟ ଆମେ କହିପାରିବା ପ୍ରାର୍ଥନା କରିଥିଲେ ଭଲ ହୋଇ ଫେରନ୍ତୁ ବୋଲି, କିନ୍ତୁ ଇକ୍ମୁ ଚିକିତ୍ସା ଫେଲ୍ ମାରିଛି ଓ ଆଖି ବୁଝିଛନ୍ତି ଅଭିଷେକ।